जय जगन्नाथ आपण मानक प्रज्योतिष्वल को स्वागत। बैशाख मासर शुक्ल पक्षर तृतीय तिथि को आम अक्षय तृतीया बोली कही था। अक्षय तृतीया अक्षयर अर्थ हूँ क्षय होई नथिबा माने ई दिन आपण जहाँ भी तप दान धर्म जप तप जहाँ भी करिवे ना तार फल पुण्य फल सब बळे अक्षय होई करी रही थाए। अक्षय तृतीया दिन मांगलिक कार्य सबु प्रकार मांगलिक कार्य करा जाई थाए। ता ପାଇଁ ଆପଣ ଶୁଭ ମୁହୂର୍ତ୍ତ ବା ଶୁଭ ତିଥି ଦେଖିବା ବି ଦରକାର ନାହିଁ, କାରଣ ଏଇଟା ଗୋଟେ ଅକ୍ଷୟ ତିଥି, ତାକୁ ମଧ୍ୟ ଶୁଭ ତିଥି ମଧ୍ୟ କହିଥାଉ। କାରଣ ଏଇ ଦିନ ଆପଣଙ୍କୁ ତିଥି ମୁହୂର୍ତ୍ତ ସମୟ କାଳ ବେଳା କିଛି ବି ଦେଖିବାକୁ ପଡେ ନାହିଁ। ଏହି ଦିନ ଆପଣ ଯେକୌଣସି ମାଙ୍ଗଳିକ କାର୍ଯ୍ୟ ଯେମିତିକି ବିବାହ ଗୃହ ପ୍ରବେଶ ବେପାର ସବୁ କିଛିର ଆରମ୍ଭ କରିପାରିବେ। ଏଇ ଅକ୍ଷୟ ତୃତୀୟାର କଣ ମହତ୍ଵ ରହିଛି ଚାଲନ୍ତୁ ଏବେ ଜାଣିବା। ପ୍ରଥମ ହଉଛି ଅକ୍ଷୟ ତୃତୀୟା ବହୁତ ଭଲ ଶୁଭ ଦିନଟି। ଏଇ ଶୁଭ ଦିନରେ ଆପଣ ଯେକୌଣସି ବି ନୂଆ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରିପାରିବେ। ନୂଆ ଜିନିଷ କିଣିପାରିବେ, ନୂଆ ଆପଣଙ୍କ ଗାଡି ଘୋଡା ସେ ସବୁ ମଧ୍ୟ କିଣିପାରିବେ। ଘର ପ୍ରବେଶ ନୂଆ ମାନେ ଆପଣଙ୍କ ଆଭୂଷଣ କିଣିପାରିବେ, ପ୍ରପର୍ଟି ଜାଗା ବାଡି ସେୟାର ମାର୍କେଟରେ କିଛି ଆପଣ ନିବେଶ କରିପାରିବେ, ବିଜନେସ ମଧ୍ୟ ଆପଣ ଷ୍ଟାର୍ଟ କରିପାରିବେ। ଅନ୍ନପ୍ରସନ୍ନ ଘର ପ୍ରତିଷ୍ଠା ବ୍ରତ ଏ ସବୁ ମାନେ ଯେତିକି ବି ମାଙ୍ଗଳିକ କାର୍ଯ୍ୟ ଅଛି ସବୁ କିଛି ଆପଣ ଏହି ଦିନରେ ଆରମ୍ଭ କରିପାରିବେ। ମାନ୍ୟତା ଅଛି ଯେ ଏଇ ଦିନରେ ଜୀବନରେ ଯଦି ଆପଣ କିଛି ନୂଆ କରି ଆରମ୍ଭ କରୁଛନ୍ତି ତାହେଲେ ଭାଗ୍ୟ ଏବଂ ସଫଳତା ଆପଣଙ୍କୁ ସାଥ ଦେଇଥାଏ। ତ ସେଇ ଜିନିଷଟି ଆଗକୁ ବହୁତ ଆଗକୁ ବଢିଥାଏ। ଦ୍ଵିତୀୟ ହଉଛି ଅକ୍ଷୟ ତୃତୀୟା ମାନେ ତାର ଅକ୍ଷୟ ତୃତୀୟା ବିଷୟରେ ଗୋଟେ ମାନ୍ୟତା ଅଛି ଯେ ଏଇ ଦିନ ଆପଣ ଯାହା କରିବେ ସେଇଟା ଜୀବନ ସାରା ଆପଣଙ୍କୁ ସେଇ ପୁଣ୍ୟ ଫଳ ମଧ୍ୟ ମିଳିଥାଏ। ଯଦି ଆପଣ ଭଲ କାମ କରୁଛନ୍ତି ସେଇ ଭଲ କାମର ଫଳ କେବେ ବି ସମାପ୍ତ ହୋଇନଥାଏ। ଯଦି ଆପଣଙ୍କର ଏହି ଜନ୍ମରେ କି ପୂର୍ବ ଜନ୍ମରେ ଆପଣ କିଛି ଖରାପ କାମ କରିଛନ୍ତି ତାର ପରିମାଣ ଟିକେ କମିଯାଏ, କିନ୍ତୁ ଆପଣଙ୍କର ଏହି ଜନ୍ମର ଫଳ ଆପଣଙ୍କୁ ବହୁତ ମାନେ ଅକ୍ଷୟ ହେଇ ରହିଥାଏ, ସେ ଫଳ କେବେ କମି ନଥାଏ। ତୃତୀୟ କଥା ହଉଛି ଯେ ଆପଣ ମାନେ ସମସ୍ତେ ଜାଣିଥିବେ ଭଗବାନ ବିଷ୍ଣୁ ଏଇ ପୃଥିବୀ ପୃଷ୍ଠରେ 24ଟି ଅବତାର ନେଇଥିଲେ। ତା ଭିତରେ 24ଟି ଅବତାର ଭିତରେ ଭଗବାନଙ୍କର ଷଷ୍ଠ ଅବତାର ହଉଛନ୍ତି ଭଗବାନ ପରଶୁରାମ। ଭଗବାନ ପରଶୁରାମ ଏହି ଅକ୍ଷୟ ତୃତୀୟା ଦିନ ଜନ୍ମଗ୍ରହଣ କରିଥିଲେ। ତା ବ୍ୟତୀତ ଅକ୍ଷୟ ତୃତୀୟାରେ ଭଗବାନ ବିଷ୍ଣୁଙ୍କ ଚରଣରୁ ମା ଗଙ୍ଗା କଣ କରିଥିଲେ ପୃଥିବୀ ପୃଷ୍ଠକୁ ଅବତରଣ କରିଥିଲେ। ମା ଗଙ୍ଗାଙ୍କର ମାନେ ତାଙ୍କର ଧାରା ହିଁ ଅକ୍ଷୟ ତୃତୀୟା ଦିନ ହିଁ ଆସିଥିଲା। ତା ବ୍ୟତୀତ ଅକ୍ଷୟ ତୃତୀୟା ଦିନ ମାନେ ଦିନଟାରୁ ହିଁ ଆମର ସତ୍ୟ ଯୁଗ ଦ୍ୱାପର ଯୁଗ ତ୍ରେତା ଯୁଗର ମଧ୍ୟ ପ୍ରାରମ୍ଭ ହେଇଥିଲା। ତ ଏମିତି ସବୁ ନିୟମ ମଧ୍ୟ ରହିଛି, ମାନେ ସତ୍ୟ ଯୁଗ ହଉ ଦ୍ୱାପର ଯୁଗ ହଉ ତ୍ରେତା ଯୁଗ ହଉ ସବୁ କିଛିର ପ୍ରାରମ୍ଭ ଏଇ ଦିନରୁ ଷ୍ଟାର୍ଟ ହେଇଛି। ଶାସ୍ତ୍ରରେ କୁହାଯାଇଛି ନ ମାଧବ ସମ ମାସୋ ନ କୃତେନ ଯୁଗମ ସମମ ନ ଚ ବେଦ ଶାସ୍ତ୍ର ନ ତୀର୍ଥ ଗଙ୍ଗାୟା ସମମ। ଏହାର ଅର୍ଥ ହଉଛି ବୈଶାଖ ମାସ ସମାନ ମାସ ନାହିଁ, ସତ୍ୟ ଯୁଗ ସମାନ ଯୁଗ ନାହିଁ, ବେଦ ସମାନ ଶାସ୍ତ୍ର ନାହିଁ, ମା ଗଙ୍ଗା ସମାନ କୌଣସି ତୀର୍ଥ ସ୍ଥାନ ମଧ୍ୟ ନାହିଁ। ସେହିପରି ଅକ୍ଷୟ ତୃତୀୟା ସମାନ କୌଣସି ତିଥି ନାହିଁ। ବୈଶାଖ ମାସର ବିଶିଷ୍ଟତା ଏଥିପାଇଁ ବହୁତ ଅଧିକ, କାରଣ ଏଇ ମାସରେ ଅକ୍ଷୟ ତୃତୀୟା ଆସିଥାଏ। ଏଇ ଅକ୍ଷୟ ତୃତୀୟାର ଫଳ ସବୁବେଳେ ଅକ୍ଷୟ ହେଇକରି ରହିଥାଏ, ଯାହାର ଫଳ କ୍ଷୟ ହୋଇନଥାଏ। ଆପଣ ଯଦି ବିଷ୍ଣୁ ପୁରାଣ ମତ୍ସ୍ୟ ପୁରାଣ ନାରଦ ପୁରାଣ ଏବଂ ଭବିଷ୍ୟ ପୁରାଣ ପାଠ କରିବେ ସେଇଥିରେ ବୈଶାଖ ମାସର ଶୁକ୍ଳ ପକ୍ଷର ତୃତୀୟ ତିଥିର କେତେ ମହତ୍ଵ ରହିଛି ଆପଣ ମାନେ ମଧ୍ୟ ବୁଝିପାରିବେ। ଏହା ବ୍ୟତୀତ ଏହି ମାନେ ଦିନଟିକୁ ମାନେ ବହୁତ ମହତ୍ଵ ଦିଆଯାଏ ଦାନର, କାରଣ ଏହି ଦିନ ଦାନ ଆପଣ ଯାହା କରିବେ ତାର ଫଳ ସବୁବେଳେ ଅକ୍ଷୟ ହେଇକରି ରହିଥାଏ। ଆଉ ମାନେ ମନୁଷ୍ୟ ଗୋଟେ ସଠିକ ଦିଗକୁ ଯାଇଥାଏ, ଦାନ କରିବା ଦ୍ଵାରା ଗୋଟେ ସଠିକ ଦିଗକୁ ଯାଇଥାଏ। ତେଣୁ ଏହି ଦିନଟିକୁ ମଧ୍ୟ ଦାନର ଦିନ ମଧ୍ୟ କୁହାଯାଏ। ପୌରାଣିକ ମତ ଅନୁସାରେ ଅକ୍ଷୟ ତୃତୀୟା ଦିନ ସୂର୍ଯ୍ୟୋଦୟ ପୂର୍ବରୁ ଉଠିକରି ନିଜର ନିତ୍ୟକର୍ମ ସାରି ଆପଣ ଯଦି ସ୍ନାନ ଦାନ ଜପ କରୁଛନ୍ତି ତାର ଶୁଭ ଫଳ ଆପଣଙ୍କୁ ସବୁବେଳେ ଶୁଭ ହିଁ ମିଳିଥାଏ। ଏହା ଦ୍ୱାରା ଆପଣଙ୍କର ଫଳ ମଧ୍ୟ କେବେ କ୍ଷୟ ହୋଇ ଯାଇନଥାଏ। ଯଦି ଅକ୍ଷୟ ତୃତୀୟା
ଆପଣଙ୍କର ଅକ୍ଷୟ ତୃତୀୟା ଏଇ ବର୍ଷ ତ ବୁଧବାର ପଡୁଛି। ଯଦି ଅକ୍ଷୟ ତୃତୀୟାଟି ଦିନଟି ଯଦି ରବିବାର ଦିନରେ ପଡିଥାଏ, ତାହେଲେ ତାର ମାନେ ଫଳ, ପୁଣ୍ୟଦାୟୀ ଫଳ, ତା ସହିତ ସର୍ବାଧିକ ଶୁଭ ଫଳ, ପୁଣ୍ୟଦାୟୀ ଫଳ ଆପଣଙ୍କୁ ଅକ୍ଷୟ ପ୍ରଭାବ ବହୁତ ପ୍ରଭାବଶାଳୀ ରହିଥାଏ। ମତ୍ସ୍ୟ ପୁରାଣ ଅନୁସାରେ ଅକ୍ଷୟ ତୃତୀୟା ଦିନରେ ଆପଣ ଯଦି ଭଗବାନ ବିଷ୍ଣୁଙ୍କୁ ଅକ୍ଷତ, ତା ସହିତ ତାଙ୍କ ପସନ୍ଦର ପୁଷ୍ପ, ଦୀପ, ଧୂପ, ଚନ୍ଦନ, ସିନ୍ଦୁର ଆଉ ତାଙ୍କର ପ୍ରିୟ ନୈବେଦ୍ୟ ଦେଇ ପୂଜା କରୁଛନ୍ତି ପଞ୍ଚୋପଚାର ବିଧିରେ, ତାହେଲେ ଭଗବାନ ବିଷ୍ଣୁଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ପ୍ରାପ୍ତ ହେଇଥାଏ। ତା ବ୍ୟତୀତ ଆପଣଙ୍କ ପୂଜା କରିବା ଦ୍ୱାରା ଆପଣଙ୍କର ସନ୍ତାନଙ୍କର ମଧ୍ୟ ଅକ୍ଷୟ ଫଳ ମଧ୍ୟ ପ୍ରାପ୍ତି ହେଇଥାଏ। ଏଇ ଦିନ ଦରିଦ୍ରଙ୍କର ସେବା କରିବା, ତାଙ୍କୁ ବସ୍ତ୍ର ଦାନ କରିବା, ତାଙ୍କୁ ଜଳଦାନ, ଅନ୍ନଦାନ କରିବା ଦ୍ୱାରା ଆପଣଙ୍କର ଶୁଭ କର୍ମର ଫଳ ଆପଣଙ୍କୁ ଜୀବନ ସାରା ମଧ୍ୟ ମିଳିଥାଏ। କଳି ଯୁଗରେ ଅକ୍ଷୟ ତୃତୀୟା ତିଥିରେ ଆପଣ ଯଦି ଏହି ଯୋଉ କଳି ଯୁଗର ଗୋଟେ ନକାରାତ୍ମକ ଶକ୍ତି କି ନକାରାତ୍ମକ ପ୍ରଭାବ ସମସ୍ତ ମନୁଷ୍ୟ ମାନଙ୍କ ମନରେ ପଡିଥାଏ, ଆପଣ ଯଦି ଏହି ଅକ୍ଷୟ ତୃତୀୟା ଦିନରେ ଭଗବାନ ବିଷ୍ଣୁଙ୍କର ଉପାସନା କରି ତାଙ୍କର ପୂଜା କରି ଆପଣ ଯଦି କିଛି ଦାନ କରୁଛନ୍ତି, ତାହେଲେ ଏଇ କଳି ଯୁଗର ଯେତିକି ନକାରାତ୍ମକ ଶକ୍ତି ଆପଣଙ୍କ ପାଖରେ ଥିବ, ତାହା ସକାରାତ୍ମକ ଶକ୍ତିରେ ପରିଣତ ହବ। ତା ବ୍ୟତୀତ ଆପଣ ଏହି ଜନ୍ମ ସହିତ ପର ଜନ୍ମର ନେକ୍ସଟ ଜନ୍ମରେ ମଧ୍ୟ ଆପଣଙ୍କର ମାନେ ଜୀବନ ସୁଖରେ, ସମୃଦ୍ଧିରେ, ଐଶ୍ୱର୍ଯ୍ୟରେ ମାନେ ଆପଣଙ୍କର ପରିପୂର୍ଣ୍ଣ ହବ। ତା ବ୍ୟତୀତ ଏହି ଦିନରେ ପବିତ୍ର ନଦୀରେ ସ୍ନାନ କଲେ ଆପଣଙ୍କର ମାନେ ପୁଣ୍ୟ ଫଳ ଆହୁରି ଅତିରିକ୍ତ ବଢି ଯାଇଥାଏ। ତା ବ୍ୟତୀତ ନଦୀରେ ସ୍ନାନ କରିସାରିଲା ପରେ ଆପଣଙ୍କର ସାମର୍ଥ୍ୟ ଅନୁସାରେ ଆପଣ ଅନ୍ନଦାନ, ଜଳ ଦାନ, କି ଆପଣଙ୍କର ପଣା ଦାନ, କି ଆପଣ ବିଞ୍ଚଣା, କି ବସ୍ତ୍ର, କି ଚପଲ ଦାନ କଲେ ତାହାର ବିଶେଷ ଫଳ ମଧ୍ୟ ପ୍ରାପ୍ତି ହେଇଥାଏ। ଭବିଷ୍ୟ ପୁରାଣରେ ବର୍ଣ୍ଣନା କରାଯାଇଛି ଯେ ଗୋଟିଏ ନଗରରେ ଗୋଟେ ବଣିକ ରହୁଥିଲା। ସିଏ ଅକ୍ଷୟ ତୃତୀୟା ଦିନ ପୂର୍ଣ୍ଣ ଶ୍ରଦ୍ଧା ଆଉ ଭାବରେ ସ୍ନାନ କରିସାରିଲା ପରେ ଭଗବାନଙ୍କୁ ଧ୍ୟାନ କଲା, ଦାନ କର୍ମ ମଧ୍ୟ କରିଥିଲା। ଯେତେବେଳେ ତା ସ୍ତ୍ରୀ ତାକୁ ଏହି ସବୁ କରିବାକୁ ମଧ୍ୟ ମନା କରିବା ସତ୍ତ୍ୱେ ମଧ୍ୟ ସେ ସ୍ନାନ, ଦାନ, ଧର୍ମ ସବୁ କରିଥିଲା। ତାପରେ ମୃତ୍ୟୁ ପରେ ଉଭୟ ସ୍ୱାମୀ ସ୍ତ୍ରୀ କଣ କରିଥିଲେ, ତାଙ୍କର ନେକ୍ସଟ ଯୋଉ ଜନ୍ମରେ ତାଙ୍କର ସ୍ତ୍ରୀ ଉଭୟ ମାନେ ତାଙ୍କ ସ୍ତ୍ରୀ ମନା କଲେ ମଧ୍ୟ, ଯେହେତୁ ସ୍ୱାମୀ ପୁଣ୍ୟ କରୁଛି ତାର ଫଳ ମଧ୍ୟ ସ୍ତ୍ରୀ କି ଭୋଗ କରିବାକୁ ପଡେ, ତେଣୁ ସ୍ୱାମୀ ସ୍ତ୍ରୀ ଉଭୟ କଣ କରିଥିଲେ, ନେକ୍ସଟ ଜନ୍ମରେ ଗୋଟେ ରାଜା ରୂପରେ ସେମାନେ ଜନ୍ମ ଗ୍ରହଣ କରିଥିଲେ। ଦାନ କରିବା ଦ୍ୱାରା ସକାରାତ୍ମକ ଊର୍ଜା ଆପଣଙ୍କ ପାଖକୁ ଆସେ, ଆପଣଙ୍କ ଦୁର୍ଭାଗ୍ୟ ସୌଭାଗ୍ୟରେ ପରିବର୍ତ୍ତନ ମଧ୍ୟ ହୋଇଥାଏ। ଯଦି ଅକ୍ଷୟ ତୃତୀୟା ରୋହିଣୀ ନକ୍ଷତ୍ରରେ ପଡେ, ତାହେଲେ ଏହାର ମହାତ୍ମ୍ୟ 1000 ଗୁଣରେ ବଢିଯାଏ। ତା ବ୍ୟତୀତ କୃଷକ ମାନଙ୍କର ମଧ୍ୟ ବିଶ୍ୱାସ ରହିଛି, ଏଇ ତିଥି ଯଦି ରହୁଛି ମାନେ ରୋହିଣୀ ନକ୍ଷତ୍ର ରହୁଛି, ତାହେଲେ କଣ ହୁଏ, ଯଦି ଆଗେ ରୋହିଣୀ ନକ୍ଷତ୍ର ଆସୁଛି ଚନ୍ଦ୍ର ଅସ୍ତ ହବା ପୂର୍ବରୁ, ତାହେଲେ ଫସଲ ବହୁତ ଭଲ ହୁଏ। ସେଥିପାଇଁ ଏଇ ଦିନ ଅକ୍ଷି ମୁଠା ମଧ୍ୟ ମାନେ ପ୍ରଥମ ଫସଲ ମଧ୍ୟ କରାଯାଏ, ଯାହାକୁ ଅକ୍ଷି ମୁଠା ମଧ୍ୟ କୁହାଯାଏ। ଏହି ଦିନ ଅକ୍ଷୟ ତୃତୀୟା ଦିନରେ ମାନେ ଯଦି ଆପଣଙ୍କୁ କିଏ ଆଶୀର୍ବାଦ ଦଉଛି, ସେ ଆଶୀର୍ବାଦର ଫଳ ମାନେ ଆପଣଙ୍କୁ ବହୁତ ଜଲ୍ଦି ଫଳଦାୟକ ହେଇଥାଏ। କାରଣ ଭବିଷ୍ୟ ପୁରାଣରେ କୁହାଯାଇଛି ଏଇ ତିଥିର ଗଣନା ବହୁତ ଯୁଗ ପୂର୍ବରୁ ହିଁ ଆରମ୍ଭ ହେଇଯାଇଥିଲା। ଏହି ମାନେ ତିଥିରୁ ହିଁ ସତ୍ୟ ଯୁଗ, ତ୍ରେତୟା ଯୁଗ, କଳି ଯୁଗର ମଧ୍ୟ ଆରମ୍ଭ ଏଇ ତିଥିରୁ ମଧ୍ୟ ହୋଇଥିଲା। ତା ବ୍ୟତୀତ ଏହି ତିଥିରେ ଅକ୍ଷୟ ତୃତୀୟା ତିଥିରେ ମାନେ ଆମର ଭଗବାନ ବିଷ୍ଣୁଙ୍କର ଷଷ୍ଠ ଅବତାର ପରଶୁରାମ ମଧ୍ୟ ଜନ୍ମ ଗ୍ରହଣ କରିଥିଲେ। ଏଇ ଦିନ ଭଗବାନ ପରଶୁରାମଙ୍କୁ ଆପଣ ଯଦି ଧଳା ରଙ୍ଗର ଫୁଲ ଦ୍ୱାରା ପୂଜା କରୁଛନ୍ତି, ତାହେଲେ ଆପଣଙ୍କର କଲ୍ୟାଣ ହେଇଥାଏ। ଧନ ଏବଂ ଭୌତିକ ବସ୍ତୁ ଯଦି ଆପଣଙ୍କୁ ପ୍ରାପ୍ତି କରିବାକୁ ଇଚ୍ଛା ଅଛି, ତାହେଲେ ଏଇ ଦିନର ବିଶେଷତ୍ୱ ବହୁତ ଅଧିକ ରହିଛି। ଧନ
ଗାୟତ୍ରୀ ଧନ ପ୍ରାପ୍ତି କରିବା କି କୌଣସି ଅନୁଷ୍ଠାନ କରିବା କି ଉପାସନା କରିବା ତ ଏଇ ସବୁ କଲେ ନା ଆପଣଙ୍କର ବହୁତ କିଛି ମାନେ ଆପଣ ଆଗକୁ ବଢି ପାରନ୍ତି। ଦାନ କରିବା ଦ୍ଵାରା ମାନେ ଆପଣ ଦାନ କରିବା ଦ୍ଵାରା ମାନେ ଜଣାତରେ ହଉ କି ଅଜାଣତରେ ଆପଣ ଯଦି ଦାନ କରୁଛନ୍ତି ତାହେଲେ ଆପଣଙ୍କର ପାପ କ୍ଷୟ ହେଇଥାଏ, ଆପଣଙ୍କର ପୁଣ୍ୟର ପୁଞ୍ଜି କଣ ହେଇଥାଏ ବଢି ବଢି ଆସିଥାଏ। ଏଇ ଆପଣ ଦାନରେ ଯେତିକି ଆପଣ ଦାନ କରିକରି ଯେତିକି ଖର୍ଚ୍ଚ କରିଛନ୍ତି ତାର 100 ଗୁଣା ଆପଣଙ୍କୁ ପରେ ମିଳିଥାଏ। ଆପଣ ଯେତେବେଳେ ମାନେ ମୃତ୍ୟୁବରଣ କରିବେ ଏ ଲୋକକୁ ଛାଡିକରି ଅନ୍ୟ ଲୋକକୁ ଯିବେ, ସେଇ ଦାନର ପ୍ରଭାବ ଆପଣଙ୍କୁ ସେ ଜନ୍ମରେ ମଧ୍ୟ ମିଳିଥାଏ। କାରଣ ଏଇ ଜନ୍ମରେ ଆପଣ ସିନା ଭୌତିକ ସୁଖ ବୈଭବ ସୁଖ ପ୍ରାପ୍ତ କରିବେ, କିନ୍ତୁ ଅନ୍ୟ ଜନ୍ମରେ ଆପଣ କଣ ମାନେ ଫଳ ପ୍ରାପ୍ତ କରିବେ ସେଇଟା ଭଗବାନଙ୍କୁ ଜଣାଅଛି। ତେଣୁ ଅକ୍ଷୟ ତୃତୀୟାରେ ଆପଣ ଯଦି କିଛି ପୁଣ୍ୟ କାର୍ଯ୍ୟ କରୁଛନ୍ତି ତାହେଲେ ତାହାର ଫଳ ସବୁବେଳେ ଅକ୍ଷୟ ହେଇ ରହିଥାଏ, ସିଏ ପରଜନ୍ମକୁ ମଧ୍ୟ ମିଳିଥାଏ। ତା ବ୍ୟତୀତ ଅକ୍ଷୟ ତୃତୀୟା ତିଥିରେ 4 ଧାମର ଯୋଉ ଯାତ୍ରା ତ ଏଇ ଦିନ ଠାରୁ ଆରମ୍ଭ ହୋଇଥାଏ। ତ ଏଇ ସବୁ ବହୁତ କିଛି ବିଶେଷତ୍ୱ ମହତ୍ୟ ମାନେ ଅକ୍ଷୟ ତୃତୀୟାକୁ ନେଇକରି ରହିଛି। ତେଣୁ ଆପଣ ମାନେ ବୁଝିପାରୁଥିବେ ଅକ୍ଷୟ ତୃତୀୟାର ତିଥିଟା କେତେ ଶୁଭକର। ତେଣୁ ଆପଣ ଏଇ ଅକ୍ଷୟ ତୃତୀୟାକୁ ମାନେ ବହୁତ ଖୁସିର ସହିତ ଭକ୍ତିର ସହିତ ଶ୍ରଦ୍ଧାର ସହିତ ପାଳନ କରିବା ସହିତ ଆପଣଙ୍କର ନିଜର ସାମର୍ଥ୍ୟ ଅନୁସାରେ କିଛି ନା କିଛି ଦାନ କରନ୍ତୁ, ତ ଖୁସିରେ ଦାନ କରନ୍ତୁ। ଦୁଃଖ ମନରେ ଦାନ କରନ୍ତୁ ନାହିଁ, ଖୁସିରେ ଭଗବାନଙ୍କ ନାମ ନେଇକିନା ଦାନ କରନ୍ତୁ। ଦେଖିବି ଆପଣଙ୍କର ସବୁ ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହେଇଯିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆସିଛି ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍ ସେୟାର ସବସ୍କ୍ରାଇବ କରିଦିଅନ୍ତୁ। ନମସ୍କାର।